ପ୍ରିୟ ବନ୍ଧୁମାନେ ନମସ୍କାର। ଗୁଡ଼େ ଦିନ ତଳର କଥା, ରାମପୁର ନାମକ ନଗରରେ ଶୋଭା ନାମକ ଜଣେ ମହିଳା ରହୁଥିଲା, ଯିଏ ରିକ୍ସା ଚଲାଉଥିଲା। ପାଞ୍ଚ ମାସ ପୂର୍ବରୁ ତା ସ୍ୱାମୀକୁ ସେ ଏକ ଆକ୍ସିଡେଣ୍ଟରେ ହରାଇ ଦେଇଥିଲା। ତା ପରଠୁ ଘରର ସମସ୍ତ ଦାୟିତ୍ୱ ଶୋଭାର ହୋଇଯାଇଥିଲା। ସେ ତା ଶାଶୁ ସାରଳାଙ୍କ ସହିତ ରହୁଥିଲା। ସାରଳା ଅତି ନିଷ୍ଠୁର ଥିଲେ, ସବୁବେଳେ ଶୋଭାର ଅପମାନ କରନ୍ତି, ହଇରାଣ କରିଦିଅନ୍ତି। ହେଲେ ଶୋଭା ସବୁ କିଛି ଚୁପଚାପ ସହି ନଉଥିଲା। ଶୋଭା ମା ଦୁର୍ଗାଙ୍କ ଭକ୍ତ ଥିଲା। ସେ ନିଷ୍ପତ୍ତି ନେଇଥିଲା ଯେ କିଛି ବି ହେଇଯାଉ, ମା ଦୁର୍ଗାଙ୍କ ମନ୍ଦିର ସବୁଦିନ ଯିବ। ସେ ବଜାରରେ ତା ରିକ୍ସା ଲଗାଉଥିଲା, ଯିଏ ବି ଯାତ୍ରୀ ମିଳୁଥିଲେ ତାଙ୍କୁ କେଉଁଠିକି ବି ଯିବାର ଥିଲା ସେ ତା ରିକ୍ସାରେ ନେଇକି ଛାଡ଼ି ଦେଉଥିଲା। ସକାଳୁ ନେଇ ରାତି ପର୍ଯ୍ୟନ୍ତ ସେ ରିକ୍ସା ଚଲାଉଥିଲା, ଯେଉଁଥିରୁ ତା ଘରଟି ଚଳୁଥିଲା। ଗୋଟେ ରାତି ଯେବେ ସେ ଘରକୁ ଫେରିଲା, ତେବେ ମା କିଏ ନିଅନ୍ତୁ ଆଜିର ରୋଜଗାର, ଆସିଗଲ ପୋଡ଼ା ମୁଇଁ, ଇଏ କ'ଣ ମାତ୍ର ଏତିକି ଟଙ୍କା? ହଁ ମା, ଆଜିକାଲି ଲୋକେ ଅଟୋରେ ଯିବା ପସନ୍ଦ କରନ୍ତି, ବହୁତ କଷ୍ଟରେ ଯାତ୍ରୀ ମିଳନ୍ତି। ହଇରେ ମୋତେ କ'ଣ ବୋକା ବନାଉଛୁ? ନିଜ ଆଉ ଛୁଆ ପାଇଁ ପଇସା ସଞ୍ଚୟ କରିକି ମୋତେ ମିଛ କହୁଛୁ? କ'ଣ ନା ଯାତ୍ରୀ ମିଳୁନାହାନ୍ତି? ନାଇଁ ମା, ଯାହା ବି ମିଳେ ମୁଁ ଆପଣଙ୍କୁ ସବୁ ଦେଇଦିଏ। ତା ପରଦିନ ଶୋଭା ରିକ୍ସା ନେଇ ବାହାରିଲା, ହେଲେ ତାକୁ ଜଣେ ହେଲେ ଯାତ୍ରୀ ମିଳିଲେନି। ସେ ମନେ ମନେ ଭାବିଲା, ଆରେ ଏମିତି କ'ଣ ହେଇଗଲା ଯେ ସକାଳୁ ନେଇ ରାତି ପର୍ଯ୍ୟନ୍ତ ଜଣେ ହେଲେ ଯାତ୍ରୀ ମିଳୁନାହାନ୍ତି? ଏମିତି ହେଲେ ଘର ଖାଇବା କେମିତି ଯୋଗେଇବି? ମୁଁ ତ ଭୋକିଲା ଶୋଇଯିବି, କିନ୍ତୁ ଛୁଆ ପାଇଁ ତ ଖାଇବା ଦେବାକୁ ପଡ଼ିବ ନା? ନା ନା, ଜଣେ ତ ଯାତ୍ରୀ ଖୋଜିବାକୁ ପଡ଼ିବ ମୋତେ, ଯେଉଁଥିରୁ ରାତିରେ ମୁଁ ମୁଢ଼ି ହେଲେ ଖାଇକି ଶୋଇପାରିବି ଟିକେ। ଆରେ ଦେଖେ, ସେ ମହିଳା ଜଣକୁ ପଚାରେ କୁଆଡ଼େ ଯିବେ କି। ଆଜ୍ଞା, ଆପଣ କୁଆଡ଼େ ଯିବେ କି? ହଁ, ଘରକୁ ତ ଯିବାର ଅଛି। ଆରେ ବସୁନାହାନ୍ତି, ମୁଁ ଆପଣଙ୍କୁ ଛାଡ଼ିଦେବି। ନା ନା, ମୁଁ ଏ ହାତ ଟଣା ରିକ୍ସାରେ ଯିବିନି, ପହଞ୍ଚୁ ପହଞ୍ଚୁ ଅଧଘଣ୍ଟେ ଲାଗିଯିବ, ଏବେ ଅଟୋଟେ କରିକି ଗଲେ 2 ମିନିଟ୍ରେ ଘରେ ପହଞ୍ଚିଯିବି। ଶୋଭା ବହୁତ ମନ ଦୁଃଖ କଲା, ତାକୁ ଗୋଟେ ହେଲେ ଯାତ୍ରୀ ମିଳିଲେନି, ଖାଲି ହାତ ଘର ଫେରିବାକୁ ପଡ଼ିଲା। ଆଲୋ ହେଇ, କ'ଣ ହେଲା ଏତେ ଚୁପଚାପ ହେଇକି କ'ଣ ଠିଆ ହେଇଛୁ? ପଇସା କାଢ଼। ମା, ଆଜି କିଛି ବି ରୋଜଗାର ହେଲାନି, କେହି ବି ମୋ ରିକ୍ସାରେ ଯିବାକୁ ଚାହୁଁନାହାନ୍ତି। ପୁଣି ମିଛ, ବାଟରେ ପଇସା ଦେଇ ଖାଇବା ଖାଇଦେଉ, ଆଉ ଘରକୁ ଆସିକି ମୋତେ ମିଛ କହୁଛୁ? ରହ, ଏବେ ତୋତେ ମୁଁ ବାଟକୁ ଆଣୁଛି। ସାରଳା ଗୋଟେ ବାଡ଼ିଟେ ଆଣି ଶୋଭାକୁ ଜୋରରେ ପିଟିବାକୁ ଲାଗିଲେ। ମା, ମାରନ୍ତୁନି, ମୁଁ ସତ କହୁଛି, ଯାତ୍ରୀ ମିଳୁନାହାନ୍ତି, ମୁଁ ଏଥିରେ କ'ଣ କରିପାରିବି, ମାରନ୍ତୁନି ମା। ସାରଳା ଶୋଭାର କୌଣସି କଥା ଶୁଣିଲେନି, ତାକୁ ବହୁତ ବାଡ଼େଇଲେ। ଏହି ରିକ୍ସା ଶୋଭାର ସ୍ୱାମୀର ଥିଲା, ସିଏ ହିଁ ଏହାକୁ ଚଳାଉଥିଲେ। ସ୍ୱାମୀ ଚାଲିଗଲା ପରେ ଶୋଭାକୁ ଆଉ କୌଣସି ବାଟ ବୁଝା ପଡ଼ିଲାନି, ତେଣୁ ସେ ସେହି ରିକ୍ସାଟି ଚଲାଇବା ଆରମ୍ଭ କରିଦେଲା। ଶୋଭା ଏକୁଟିଆ ନିଜ ରୁମ୍ରେ ବସି ତା ସ୍ୱାମୀକୁ ମନେ ପକାଉଥିଲା। ତା ଅଶିକ୍ଷିତ ଶାଶୁ ଶୋଭାକୁ ହିଁ ତା ସ୍ୱାମୀର ମୃତ୍ୟୁ ପାଇଁ ଦୋଷ ଦିଅନ୍ତି। ଏଭଳିଆ ହିଁ ଶୋଭାର ଦିନ କଟୁଥିଲା। ହେଲେ ତାର ଦୁର୍ଗା ମାଙ୍କ ପ୍ରତି ଅଶେଷ ବିଶ୍ୱାସ ସବୁବେଳେ ରହିଥାଏ। ସେ ପ୍ରାର୍ଥନା କରେ ଯେ ଏହି ସବୁ କଷ୍ଟ ଦିନ ଖୁବ୍ ଶୀଘ୍ର କଟିଯାଉ। ଯେତେ କଷ୍ଟ ହେଲେ ବି ସେ ଦୁର୍ଗା ମାଙ୍କ ମନ୍ଦିର ଯିବା ଛାଡ଼େନି। ହେ ମା ଅମ୍ବେ, ମୋର ଆପଣଙ୍କ ଛଡ଼ା ଆଉ କେହି ନାହାନ୍ତି, ମୋ ପରେ ଆପଣଙ୍କୁ ହିଁ ମୋ ପେଟରେ ଥିବା ଛୁଆଟିର ଯତ୍ନ ନେବାକୁ ପଡ଼ିବ। ମୋତେ ଯେତେ କଷ୍ଟ ଦେବ ମୁଁ ସବୁ ସହିଯିବି ମା, କିନ୍ତୁ ମୋ ଛୁଆକୁ କିଛି କଷ୍ଟ ନ ହଉ, ୟା ଯତ୍ନ ରଖିବେ ମା। ବୈକୁଣ୍ଠରେ ପ୍ରଭୁ ନାରାୟଣ କହିଲେ, ଦେବୀ, ଆପଣଙ୍କ ଭକ୍ତ ଅସୁବିଧାରେ ଅଛି, ତା କଷ୍ଟ ହରାଇବା ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି? ନାରାୟଣ, ଭକ୍ତମାନଙ୍କ ପ୍ରାର୍ଥନା ଆମେ ସଦାବେଳେ ଶୁଣୁଥାଉ। ଶୋଭା ମୋର ବହୁତ ବଡ଼ ଭକ୍ତ, ଆଉ ସେ ଗର୍ଭବତୀ ମଧ୍ୟ ଅଟନ୍ତି, ବିଶେଷ କରି ୟାର ଯତ୍ନ ମୋତେ ନେବାକୁ ପଡ଼ିବ। ୟାର ଛୁଆଟି ଜନ୍ମ ହେଲା ମାତ୍ରେ ୟାର ସମସ୍ତ ଦୁଃଖ ଦୂର ହୋଇଯିବ। ଆଜି ଶୋଭା ସବୁଦିନ ଭଳିଆ ତା ରିକ୍ସାଟାକୁ ନେଇକି କାମରେ ବାହାରିଗଲା। ବଜାରରେ ପହଞ୍ଚିକି ଚୋର ପାଟିରେ ଯାତ୍ରୀମାନଙ୍କୁ ଡାକିଲା, ଆସ ଆସ, ରାମପୁର, ହରିପୁର, ମାୟାପୁର, ଯୁଆଡ଼େ ବି ଯିବାର ଅଛି ମୁଁ ଆପଣଙ୍କୁ ପହଞ୍ଚାଇଦେବି, ଆପଣଙ୍କ ସମସ୍ତ ଜିନିଷ ଉଠାଇଦେବି, ଆସନ୍ତୁ।
ମୋ ରିକ୍ସାରେ ବସନ୍ତୁ, ଆସ ଆସ। ସେବେ ସେ ଏକ ମହିଳାଙ୍କୁ ଦେଖିଲା ଯାହା ହାତରେ ଗୋଟେ ବ୍ୟାଗ୍ ଥିଲା ଆଉ ସେ ରିକ୍ସା ଖୋଜୁଥିଲେ। ଶୋଭା ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଯାଇକି କହିଲା, ଅପା କହୁନାହାନ୍ତି କୁଆଡ଼େ ଯିବେ, ମୁଁ ଆପଣଙ୍କୁ ଛାଡ଼ିଦେବି ସେଇଠି। ମୋତେ ଦୁର୍ଗା ମନ୍ଦିର ଯିବାର ଅଛି। ହେଲେ ତୁମେ ତ ଗର୍ଭବତୀ ବୋଲି ଜଣାପଡ଼ୁଛ, ଏଇ ଅବସ୍ଥାରେ ରିକ୍ସା କେମିତି ଚଲାଉଛ? ଅପା ମୁଁ ବହୁତ କରିବ, କିଛି ମାସ ପୂର୍ବରୁ ମୋ ସ୍ୱାମୀ ଚାଲିଗଲେ, ଘର ଚଳାଇବା ପାଇଁ ଏହା କରିବାକୁ ପଡ଼େ। କାମ ନ କରିଲେ ପଇସା କେମିତି ମିଳିବ, ଆଉ ପଇସା ନ ମିଳିଲେ ଖାଇବା କେମିତି ଯୋଗେଇବି? ପେଟରେ ଥିବା ଛୁଆର ମଧ୍ୟ ଚିନ୍ତା କରିବାକୁ ପଡ଼ିବ, ତା ଖାଇବା ପିଇବା ଇତ୍ୟାଦି ଚିନ୍ତା କରିବାକୁ ଗଲେ ଏତିକି କଷ୍ଟ ତ କରିବାକୁ ହେବ। ସେ ମହିଳା ଜଣକ ଶୋଭାର ରିକ୍ସାରେ ବସିଯାଆନ୍ତି। ଶୋଭା ଦୁର୍ଗା ମନ୍ଦିର ଆଡ଼କୁ ରିକ୍ସା ଚଲାଇବା ଆରମ୍ଭ କରିଦେଲା। ତୁମ ଭଳିଆ ମାଆଙ୍କୁ ମୋର ପ୍ରଣାମ। ତୁମକୁ ଦେଖିକି ବୁଝାପଡ଼ୁଛି ଯେ ଏକ ମାଆକୁ ନିଜ ଛୁଆ ପାଇଁ କ'ଣ ନ କରିବାକୁ ପଡ଼େ। ତୁମକୁ ଦେଖିକି ମୋ ଆଖିରୁ ଲୁହ ବୋହି ପଡ଼ୁଛି, ଏତେ କଷ୍ଟ କାମ ତୁମେ ଏତେ ସହଜରେ ମୁହଁରେ ହସଟେ ଆଣିକରି କରିଦେଉଛ, କି ଜାଣି କେମିତି। ଗରିବ ଅବସ୍ଥାରେ ସବୁ କଷ୍ଟ କାମ ସମ୍ଭବ ହୋଇଯାଏ। ମୋର ମାତ୍ର ଏତିକି ପ୍ରାର୍ଥନା, ଦୁର୍ଗା ମାଆଙ୍କ ଆଶୀର୍ବାଦରୁ ମୋ ଛୁଆର ଭାଗ୍ୟଟି ବଦଳିଯାଉ, ତାକୁ ମୋ ଭଳିଆ କଷ୍ଟେ ମଷ୍ଟେ ରହିବାକୁ ନ ପଡ଼ୁ। ଦୁର୍ଗା ମାଆ ତୁମ ସହିତ ଅଛନ୍ତି, ତୁମ ସହିତ କିଛି ବି ଖରାପ ହେବନି, ବିଶ୍ୱାସ ରଖ। ଆସନ୍ତୁ, ଆମେ ମନ୍ଦିର ପହଞ୍ଚିଗଲୁ। ଶୋଭା ମନ୍ଦିର ସାମ୍ନାରେ ତା ରିକ୍ସା ରଖିଦେଲା। ମହିଳାଟି ରିକ୍ସାରୁ ଓହ୍ଲାଇଗଲେ, ଝିଅ ମୋ ପାଖରେ ପଇସା ତ ନାହିଁ, କିନ୍ତୁ ତୁମେ ଏହି ବ୍ୟାଗ୍ଟା ରଖିଦିଅ, ଘରକୁ ଯାଇକି ୟା ଭିତରେ ଦେଖିବ, ତୁମ କଷ୍ଟ ନିଶ୍ଚୟ ଦୂର ହୋଇଯିବ। ଶୋଭା ଘରେ ପହଞ୍ଚିଲା ମାତ୍ରେ ତା ଶାଶୁ ପଚାରିଲେ, ଏ ବ୍ୟାଗ୍ରେ କ'ଣ ଆଣିଛୁ ଦେଖା। ମା ଏଇ ନିଅନ୍ତୁ, ଅଳ୍ପ ପଇସା। ଆଉ ଗୋଟେ ମହିଳା ଯାତ୍ରୀ ପଇସା ନ ଦେଇକି ଏ ବ୍ୟାଗ୍ଟି ଦେଇଦେଲେ ଆଉ କହିଲେ ଘରକୁ ଯାଇକି ଦେଖିବ। ଏଇଟା ମୋତେ ଦେଇଦେ, ଆଉ ରୋଷେଇ ଘରେ ଯାଇକି ରନ୍ଧାବଢ଼ା କର। ଶୋଭା ରୋଷେଇ ଘରକୁ ଯାଇକି ରାନ୍ଧିବା ଆରମ୍ଭ କଲା। ସାରଳା ଯେବେ ବ୍ୟାଗ୍ ଖୋଲିକି ଦେଖିଲେ ତ ସୁନାର ଗହଣା ଥିଲା। ସେ ଚୁପଚାପ ତାଙ୍କ ଆଲମାରିରେ ରଖିଦେଲେ ଆଉ ଶୋଭାକୁ କିଛି ବି କହିଲେନି। ଦେବୀ, ଆପଣ ଶୋଭାକୁ ଧନୀ ବନେଇବାକୁ ଚେଷ୍ଟା ତ କରିଲେ, ହେଲେ ତା ଶାଶୁ ସମସ୍ତ ଧନ ରଖିଦେଲେ, ଶୋଭାର ଜୀବନରେ କୌଣସି ପ୍ରଭାବ ପଡ଼ିଲାନି। ଆପଣ ଚିନ୍ତା କରନ୍ତୁନି ନାରାୟଣ, ଶୋଭାର ଦାୟିତ୍ୱ ଏବେ ମୋର, ମୁଁ କାଲି ପୁଣି ଯିବି ତା ସାହାଯ୍ୟ କରିବା ପାଇଁ। ଆଜି ସହରରେ ବନ୍ଦ ଲାଗିଥିଲା, ଶୋଭାର ଦେହ ମଧ୍ୟ ଠିକ୍ ଲାଗୁନଥିଲା, ତଥାପି ସେ କଷ୍ଟେ ମଷ୍ଟେ ବଜାର ଯାଏ ପହଞ୍ଚିଗଲା। ସେ ଯାତ୍ରୀଙ୍କ ଅପେକ୍ଷା କରୁଥିଲା ଯେବେ ଦୁର୍ଗା ମା ଏକ ମହିଳାଙ୍କ ବେଶରେ ତା ପାଖକୁ ଆସିଗଲେ। ତାଙ୍କୁ ଦେଖିକି ଶୋଭାର ମୁହଁ ଖୁସିରେ ଆଲୋକିତ ହୋଇଗଲା। କହିଲା, ଆଜି ବି ଆପଣଙ୍କୁ ଦୁର୍ଗା ମନ୍ଦିର ଯିବାର ଅଛି କି? ହଁ, କିନ୍ତୁ ଆଜି ତୁମ ଦେହ ଠିକ୍ ଲାଗୁନି। ଚିନ୍ତା କରନି ଅପା, ବସନ୍ତୁ, ମୁଁ ଆପଣଙ୍କ ମନ୍ଦିର ଯାଏଁ ଛାଡ଼ିଦେବି। ମହିଳାଟି ରିକ୍ସାରେ ବସିଯାଆନ୍ତି। ଅଳ୍ପ ବାଟ ଗଲା ପରେ ଶୋଭାର ପେଟରେ ଦରଜ ହେବା ଆରମ୍ଭ ହେଲା ଆଉ ସିଏ ରିକ୍ସାକୁ ରଖାଇଦେଲା। ଅପା, ମୋ ପେଟ ବହୁତ ଜୋରରେ କାଟୁଛି, ହେ ମା ଦୁର୍ଗା ମୋ ଛୁଆର ରକ୍ଷା କରନ୍ତୁ, ମୋ ସାହାଯ୍ୟ କର ମା, ଟିକେ ସାହାଯ୍ୟ କରିଦିଅ, ବୋଧେ ଛୁଆ ଜନ୍ମ ହେବାର ସମୟ ହୋଇଆସିଲାଣି। ବନ୍ଦ ଥିବା ଯୋଗୁଁ ଅଟୋ ଟ୍ୟାକ୍ସି କିଛି ଚାଲୁନଥିଲା। ସେ ମହିଳାଟି କହିଲେ, ତୁମେ ସାଙ୍ଗେ ସାଙ୍ଗେ ରିକ୍ସାରେ ବସ, ମୁଁ ତୁମକୁ ହସ୍ପିଟାଲ ନେଇଯିବି। ମହିଳାଙ୍କ ବେଶରେ ମା ଦୁର୍ଗା ରିକ୍ସା ଚଲାଇକି ଶୋଭାକୁ ହସ୍ପିଟାଲରେ ଆଡମିଟ୍ କରିଦେଲେ। ଡାକ୍ତର କହିଲେ, ଛୁଆର ଆସିବାର ସମୟ ହେଲାନି, ହେଲେ ତା ପାଇଁ ଆଗ ତୁମକୁ କାଉଣ୍ଟରରେ 50,000 ଟଙ୍କା ଜମା କରିବାକୁ ପଡ଼ିବ, ତାପରେ ହିଁ ଆମେ କାମ ଆରମ୍ଭ କରିପାରିବୁ। 50,000? କିନ୍ତୁ ମୋ ପାଖରେ ତ ଏତେ ପଇସା ନାହିଁ, ମୁଁ ତ ଗରିବ ଅଟେ। ଶୋଭା ନିଜ ଶାଶୁଙ୍କୁ ଫୋନ୍ କରି 50,000 ଟଙ୍କା ଜମା କରିବା ପାଇଁ ନିବେଦନ କଲା। 50,000 ଟଙ୍କା ପାୟା ହୋଇଯାଇଛୁ ନା କ'ଣ? ଏତେ ଟଙ୍କା ମୁଁ କେଉଁଠୁ ଆଣିବି? ପଇସା ଗୁଡ଼ାକ ସତେ ଯେମିତି ଗଛରେ ଫଳୁଛି, ତୋ ଛୁଆର ଦାୟିତ୍ୱ ସତେ ଯେମିତି ମୁଁ ଧରିକି ବସିଛି ନାଇଁ। କାଲି ଶୋଭାଠୁ ଯେଉଁ ବ୍ୟାଗ୍ ଆପଣ ନେଇଥିଲେ ସେଇଥିରେ ସୁନା ଗହଣା ଅଛି, ସେଇଟାକୁ ବିକ୍ରି କରିକି ପଇସା ଆଣନ୍ତୁ, ଆଜି ଶୋଭାକୁ ପଇସା ନିହାତି ଦରକାର। ସରଳା ଚମକି ପଡ଼ିଲେ, କିଏ କିଏ କହୁଛୁ? ଆଉ ତତେ କେମିତି ଜଣା ପଡ଼ିଲା
ବ୍ୟାଗ୍ ବିଷୟରେ? ମୋ ପାଖରେ ଶୋଭାର କୌଣସି ବ୍ୟାଗ୍ ହେରିକା ନାହିଁ, ସେ ଗହଣା ଗୁଡ଼ିକ ମୋର, ଆଉ ମୁଁ ସେଇଟା ଜମା ଦେବିନି। ସାରଳା ଫୋନ୍ କାଟିଦେଲେ ଆଉ ଶୋଭାକୁ ଦେଖିବା ପାଇଁ ବି ଗଲେନି। ସେ ଯେବେ ଆଲମାରୀ ଖୋଲିକି ଦେଖିଲେ ତ ସେ ଗହଣା ଗୁଡ଼ିକ ଜାଗାରେ ବଡ଼ ବଡ଼ ପୋକ ଜମା ହୋଇଯାଇଥିଲେ। ଏପଟେ ସେ ମହିଳା ନିଜ ବେକରୁ ସୁନା ହାଉ ହାର କାଢ଼ି ଦେଇକରି ଡାକ୍ତରକୁ ଦେଇଦେଲେ। ଏବେ ଆପଣ ମୋର ଏହି ହାରକୁ ରଖିଦିଅନ୍ତୁ ଆଉ ଶୋଭାକୁ ଆଡମିଟ୍ କରିଦିଅନ୍ତୁ, ପରେ ମୁଁ ଆପଣଙ୍କୁ ସବୁ ଟଙ୍କା ଦେଇଦେବି। ଏବେ ମୁଁ ଆସୁଛି। ଡାକ୍ତର ଶୋଭାକୁ ହସ୍ପିଟାଲରେ ଭର୍ତ୍ତି କରିଦେଲେ। କିଛି ସମୟ ପରେ ଶୋଭା ଏକ ସୁନ୍ଦର ହସଖୁସିଆ ଝିଅଟିକୁ ଜନ୍ମ ଦେଲା। ହେ ମା ଅମ୍ବେ, ଆପଣଙ୍କ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଆଉ ମୋ ଛୁଆକୁ ବଞ୍ଚାଇ ଦେଲେ। ଅପା, କେଜାଣି ଆପଣ କୁଆଡ଼େ ପଳେଇଲେ, ମୁଁ ଆପଣଙ୍କ ଋଣୀ ରହିଲି, କେଜାଣି କିଭଳି ସୁଝେଇବି, ମୋତେ ମୋ ଝିଅକୁ ନେଇକି ମନ୍ଦିର ତ ଯିବାକୁ ପଡ଼ିବ, ଆଜି ଦଶହରା ଅଛି। ଶୋଭା ନିଜ ଝିଅକୁ ନେଇକି ମନ୍ଦିରରେ ପହଞ୍ଚିଗଲା। ମନ୍ଦିରରେ ବହୁତ ଭିଡ଼ ଥିଲା, ତେବେ ସେ ମନ୍ଦିର ଭିତରକୁ ଯାଇପାରିଲାନି। ଠିକ୍ ସେତେବେଳେ ସେ ମହିଳା ଜଣକ ମନ୍ଦିର ଭିତରୁ ଶୋଭା ଆଡ଼କୁ ଚାଲି ଆସିଲେ। କ'ଣ ହେଲା ଶୋଭା, ମନ୍ଦିରକୁ ଯିବନି? ଆରେ ଅପା, ମୁଁ ତ ଆପଣଙ୍କ ମୋ ନାଁ ବି କହିନି, ତେବେ ଆପଣଙ୍କୁ ମୋ ନାଁ କେମିତି ଜଣାପଡ଼ିଲା? ଆପଣ କିଏ ଅପା? ଆସ ମୋ ସହିତ। ମହିଳାଟି ଶୋଭାର ହାତ ଧରିକି ତାକୁ ମନ୍ଦିର ଭିତରକୁ ନେଇଗଲେ। ସେବେ ହଠାତ୍ ଚାରିଆଡ଼େ ଅତି ଜୋର ଆଲୋକ ପଡ଼ିଲା, ଆଉ ଶୋଭା ଦେଖିଲା ଯେ ମନ୍ଦିରଟି ଖାଲି ହୋଇଗଲା। ସେ ଏକା ସେହି ମହିଳାଙ୍କ ସହିତ ସେଇଠି ଥିଲା। ଶୋଭା ଯେବେ ଦୁର୍ଗା ମାଆଙ୍କ ମୂର୍ତ୍ତିରେ ଚେହେରା ଦେଖିଲା, ତ ତାକୁ ମା ଦୁର୍ଗାଙ୍କ ଚେହେରା ଆଉ ସେ ମହିଳାଙ୍କ ଚେହେରା ଏକଦମ୍ ସମାନ ଲାଗିଲା। ଶୋଭା ବୁଝିଗଲା ଯେ ଦୁର୍ଗା ମା ତା ସହିତ ପ୍ରତି ମୁହୂର୍ତ୍ତରେ ଥିଲେ। ମା, ଆପଣ ପୁରା ସମୟ ମୋ ସହିତ ଥିଲେ, ମୋ ଜୀବନଟା ଧନ୍ୟ ହୋଇଗଲା। ମା, ଆପଣ ମୋ ପାଇଁ ଏତେ କିଛି କରିଲେ, ଆଉ ମୁଁ ଆପଣଙ୍କୁ ଚିହ୍ନି ବି ପାରିଲିନି। ଶୋଭା, ମୁଁ ମା ଦୁର୍ଗା, ମୁଁ ତୁମର ପରୀକ୍ଷା ନେଉଥିଲି। ତୁମେ ତୁମ ଛୁଆ ପାଇଁ ଯେତେ ବି କଷ୍ଟ ସହିଲ, ତୁମର ମୋ ପ୍ରତି ବିଶ୍ୱାସ ଜମାରୁ ବି କମିଲାନି। ତୁମ ପରୀକ୍ଷାରେ ତୁମେ ସଫଳ ହୋଇଛ। ମୁଁ ତୁମ ବ୍ୟବହାର ଦେଖିକି ବହୁତ ଖୁସି ହେଲି। ଶୋଭା, ମୁଁ ତୁମକୁ ଆଶୀର୍ବାଦ ଦେଉଛି। ଆଜିଠୁ ତୁମକୁ କୌଣସି ପ୍ରକାରର କଷ୍ଟ କିମ୍ବା ଅସୁବିଧା ସହିବାକୁ ପଡ଼ିବନି। ତୁମେ ତୁମ ଜୀବନଟି ଖୁସିମୟ ଭାବରେ କଟେଇବ, କୌଣସି ଜିନିଷର ଅଭାବ ହେବନି। ତୁମର ଝିଅ ବହୁତ ହି ସୁନ୍ଦର ଓ ଭଦ୍ର ମଣିଷଟି ହେବ, ତଥା ଅସ୍ତୁ। ଏତିକି କହିକି ମା ଦୁର୍ଗା ସେଇଠୁ ଅଦୃଶ୍ୟ ହୋଇଗଲେ। ଶୋଭାର ଆଖିରେ ଖୁସିର ଲୁହ ବୋହି ପଡ଼ୁଥିଲା। ମା ଦୁର୍ଗାଙ୍କ ଆଶୀର୍ବାଦରୁ ମନ୍ଦିରକୁ ଲାଗିକି ଏକ ବିରାଟ ମହଲଟିଏ ବନିଗଲା, ଯେଉଁଥିରେ ସବୁ ପ୍ରକାରର ସୁବିଧା ଥିଲା। ଶୋଭାର ସେବେ କୌଣସି ଜିନିଷର ଅଭାବ ନଥିଲା, ନିଜ ଝିଅ ସହିତ ଖୁସିରେ ରହିବାକୁ ଲାଗିଲା। ତେବେ ସାଙ୍ଗମାନେ, ଆପଣଙ୍କୁ ଏ କାହାଣୀଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ଆହୁରି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।